ମୁଁ ବଞ୍ଚି ପାରୁନି ଅନୁଭବ। ତମେ ମୋତେ ଏତେ କଷ୍ଟ କାହିଁକି ଦେଉଛ? ତୁମକୁ ଏତେ ଭଲ ପାଇଲି ଯେ ତୁମ ସହ ଅନ୍ୟ ନାରୀକୁ ଦେଖିଲେ ମୁଁ ସହିପାରୁନି। ଶୁଣ ଅନୁଭବ, ଏ ତମେ କ'ଣ କଲ? ମୋତେ ଡିଭୋର୍ସ ଦେଲା ପରେ ସତକୁ ସତ ଆଉ ଜଣକୁ ବାହା ହୋଇଗଲ। କାହିଁକି ଏମିତି କଲ? ଏତେ ବଡ଼ ନିଷ୍ପତ୍ତି ନିଜେ ନେଇଗଲ। ମୁଁ ବଞ୍ଚିଥାଉ ଥାଉ ମୋତେ ମାରିଦେଲ। ଦିନ ଥିଲା ତମେ ମୋତେ ବହୁତ ଭଲ ପାଉଥିଲ। ମୋ ସହ ଅନ୍ୟ କେହି ପୁରୁଣା ହିରୋ ଭୂମିକାରେ ଅଭିନୟ କରିବାକୁ ଚାହୁଁଥିଲେ ତୁମେ ପୁରା ମନା କରିଦେଉଥିଲ। ସ୍ନେହରେ ମୋତେ ହନି ହନି ବୋଲି ଡାକୁଥିଲ। ହନି କେବଳ ମୋର ବୋଲି ସମସ୍ତଙ୍କୁ କହୁଥିଲ। ଦିନ ରାତି 24 ଘଣ୍ଟା ମୋ ଚାରିପାଖେ ବୁଲୁଥିଲ। ମୋତେ ଥରେ ନ ଦେଖିଲେ ବାରମ୍ବାର ଫୋନ୍ କରୁଥିଲ। ମୋର ସେଇ ଅନୁଭବ ଏମିତି କେମିତି ବଦଳିଗଲ? ତୁମକୁ ଭଲ ପାଇ ମୁଁ କ'ଣ ଭୁଲ କରିଥିଲି? ତୁମର ମନେ ଅଛି ଅନୁଭବ? ତମେ ମୋତେ ବାହା ହେବ ବୋଲି ଜିଦ୍ ଧରିଥିଲ। ତୁମ ଖୁସି ପାଇଁ ମୁଁ ମୋ ଘର ଲୋକଙ୍କୁ ବୁଝେଇ ସୁଝେଇ ରାଜି କରିଥିଲି। ତୁମକୁ ସାରା ଜୀବନ ନିଜର କରିବା ପାଇଁ ମୁଁ ତୁମକୁ ଏତେ ଭଲ ପାଉଥିଲି। ତମ ସହ ଅନ୍ୟ ନାରୀକୁ ଦେଖିଲେ ମୁଁ କାନ୍ଦି ପକାଉଥିଲି। ତମେ ସବୁବେଳେ କିଙ୍ଗ ବୋଲି କହୁଥିଲି। ଆଉ କିଙ୍ଗର ଅର୍ଦ୍ଧାଙ୍ଗିନୀ ହିସାବରେ ମୁଁ କ'ଣ କୁଇନ୍ ହୋଇ ପାରିନଥାନ୍ତି? ଯେତେବେଳେ ଗୋଟେ ନାରୀ ଜୀବନକୁ ଗୋଟେ ପୁରୁଷ ଆସେ ସେତେବେଳେ ନାରୀଟି ଭାବେ ଏଇ ପୁରୁଷ ହିଁ ମୋର ଆରମ୍ଭ ଆଉ ଶେଷ। ଅନୁଭବ, ତମେ ଯେତେବେଳେ ମୁଁ ମୋ ଜୀବନ ଠାରୁ ଅଧିକ ଭଲ ପାଉଥିଲି ତମକୁ, ସେତେବେଳେ ତମକୁ ବିବାହ କଲି। ତୁମକୁ ଭରସା କରି ତୁମ ହାତ ଧରି ସାରା ଜୀବନ ଚାଲିବା ପାଇଁ ସିଦ୍ଧାନ୍ତ ନେଲି। ଅଗ୍ନି ଚାରିପଟେ ବୁଲି ତୁମ ହାତରୁ ସିନ୍ଦୁର ପିନ୍ଧି ତୁମର ଅର୍ଦ୍ଧାଙ୍ଗିନୀ ସାଜିଥିଲି। ମୋର କ'ଣ ସବୁ ଭୁଲ ଥିଲା? ତମର କିଛି ଭୁଲ ନଥିଲା। ମୋ ନାଁରେ ସବୁଆଡ଼େ ବୁଲି ବୁଲି ପ୍ରଚାର କଲ। ବର୍ଷା ଗୋଟେ ଏମିତି ଝିଅ, ବର୍ଷା ଗୋଟେ ସେମିତି ଝିଅ। ହେଲେ ଆଜି ପର୍ଯ୍ୟନ୍ତ ମୁଁ କାହା ଆଗରେ ତମ ବିଷୟରେ କିଛି ଭଲ ମନ୍ଦ କଥା ପାଟି ଫିଟାଇ ନାହିଁ। କାରଣ ମୁଁ ଭାବିଥିଲି ଘର କଥା ଘରେ ରହି ସମାଧାନ ହୋଇଯିବ। ଶେଷରେ ଅନ୍ୟ ଗୋଟେ ଝିଅକୁ ବାନ୍ଧବୀ କହୁ କହୁ ତାକୁ ବାହା ହୋଇଗଲ। ସେହି ମୋର ଦୁଃଖର କାରଣ। ମୁଁ ତୁମ ବିନା ବଞ୍ଚିପାରିବିନି ଅନୁଭବ। ଶେଷ ନିଶ୍ୱାସ ଥିବା ଯାଏଁ ତୁମେ ମୋର। ସୂଚନା ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ରହିଲି, ନମସ୍କାର।